ମୋ ନାଁ ରମାକାନ୍ତ ଖଟୁଆ, ବାଲିପାନ୍ନା, ଗ୍ରାମ ମହୁଖଣ୍ଡା, ପଞ୍ଚାୟତ ଜୟଦେବ। ତ ରାସ୍ତା ରୋକ ହେବାର କାରଣ ହେଲା ଯେ ଆମ ଗାଁର ମୋର ଭାଇ ହିସାବରେ ଚିତ୍ତରଞ୍ଜନ ହାତୀ, ପିତାଙ୍କ ନାଁ ଲୋକନାଥ ହାତୀ, ସେ ସବୁଦିନ ଭୁବନେଶ୍ୱରରେ ଛେନା ରାବିଡ଼ି ବେପାର କରନ୍ତି। ତ ସବୁଦିନ 9ଟାରୁ 10ଟା ଭିତରେ ଘରକୁ ବେପାର ସାରି ଫେରନ୍ତି। ତ କାଲି ଫେରିବା ସମୟରେ ହଂସପାଳ ନିମାପଡ଼ା ମୁଖ୍ୟ ରାସ୍ତାରେ ଆସୁଥିବା ସମୟରେ ଗୋଟେ ଦ୍ରୁତ ଗତିରେ କାର ଆସି ଧକ୍କା ଦେଇଛି। ସେ ଭାଇ ଆମର ସେଇଠି ମୃତ୍ୟୁବରଣ କରିଛନ୍ତି, ସ୍ପଟ୍ ଡେଥ୍ ହେଇଛନ୍ତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ବିନୀତ ଅନୁରୋଧ କରିବି କି ସେ ଭାଇ ଯେଉଁ ଡେଥ୍ କଲେ ତାଙ୍କର କୁନି କୁନି ପିଲାମାନେ, ଛୋଟ ଛୋଟ ପିଲା ଅଛି, ତାପରେ ତାଙ୍କର ସେଇ ବେପାରରୁ ହିଁ ସେ ଚଳୁଥିଲେ, ତାଙ୍କ ପରିବାର ପେଟ ପୋଷଣ ଚଳୁଥିଲେ। ଏଇ ଯେଉଁ ଆନ୍ଦୋଳନ ହେଇଛି, ଆମେ ଏତିକି ଆନ୍ଦୋଳନରେ ଏ ଭିଡ଼ିଓ ମାଧ୍ୟମରେ କହିବୁ ସରକାର, ପୋଲିସ ପ୍ରଶାସନ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତୁ ସେ ପିଲାର ଭବିଷ୍ୟତ କ'ଣ ହେବ ଆଗାମୀ ଦିନରେ। ଯେଉଁ ଛୋଟ ପିଲା ଦୁଇଟା ଅଛନ୍ତି, ଆମକୁ ନ୍ୟାୟ ଦାବିରେ ଆମେ ରାସ୍ତା ଅବରୋଧ କରୁଛୁ। ହଁ, କାର ଚିହ୍ନଟ ହେଇଛନ୍ତି ବାଲିଅନ୍ତା। ତ ସେଟା ବାଲିଅନ୍ତା ବାଲିପାଟନା ୱିଥ୍ ବର୍ଡର ମଧ୍ୟରେ ଯାଉଛି, ଦୁଇଟା ଥାନା। ଯେହେତୁ ବାଲିପାଟନା ତ ରିକଭରି କଲାନି, ତାକୁ ବାଲିଅନ୍ତା ଥାନା ବାଲା ସେ କାର ହଁ ଚାଳକୁ ଧରେଇଛନ୍ତି। ଥାନା ବାଲାର ଆଇଆଇସି ବାଲିଅନ୍ତା ଆଇଆଇସି ରଖିଛନ୍ତି। ତ ଆମେ ଶୁଣିବା ପାଇଲୁ ନିଆଳି ମାଧବ, ସେ ଯିଏ କାର ଯିଏ ଥିଲେ ଡ୍ରାଇଭର, ଯିଏ ସେ ବି ଓନର, ସିଏ ବହୁତ ନିଶାସକ୍ତ ଅବସ୍ଥାରେ ଆସିଥିଲେ। ଯେହେତୁ ନିଶା ଖାଇଛନ୍ତି, ଦ୍ରୁତ ଗତିରେ ଆଣିଛନ୍ତି, ଯେତେବେଳେ ରାତି ସମୟ ଜଷ୍ଟ ଟିକେ କୁହୁରି ଆସିଛି, ସିଏ ଆସି ଡାଇରେକ୍ଟ ଆମ ଭାଇ ଦେହରେ ଧକ୍କା ଦେଇଛନ୍ତି। ଯେହେତୁ ଆମ ଭାଇ ମିନିମମ୍ 200 ମିଟର ଘୋଷାଡ଼ିକି ନେଇକି କାରରେ ସେଇଠୁ ମୃତ୍ୟୁବରଣ କରିଛନ୍ତି। ରାତିରେ ଆମ ପାଖକୁ ଖବର ଯେତେବେଳେ ଆସିଲା, ଆମ ଗ୍ରାମବାସୀ, ଆମ ଭାଇମାନେ ସବୁ ଗଲୁ, ପହଞ୍ଚିଲୁ। ସେଠି ପହଞ୍ଚିଲା ବେଳକୁ ପୋଲିସ ଆସି ବାଲିଅନ୍ତା ପୋଲିସ ଷ୍ଟାଫ୍ ଆସି ପହଞ୍ଚିଲେ, ସେ ଆଇଏଏସ୍ ସାର୍ ବି ଆସିଥିଲେ। ତ ସେଠି ତାଙ୍କୁ ସେ ଯେଉଁ ଡ୍ରାଇଭର ଥିଲା ତାଙ୍କୁ ଉଦ୍ଧାର କରିକି ତାଙ୍କୁ ଥାନାରେ ହ୍ୟାଣ୍ଡଓଭର କରିଲେ।